ଚାଷୀଙ୍କର ସବସିଡି ଟଙ୍କା 18 କୋଟି ଟଙ୍କାର ହଡ଼ପର ଅଭିଯୋଗ ଆସିଥିଲା ଏବଂ ଲୋକାୟୁକ୍ତଙ୍କ ଅର୍ଡର ପରେ ଯେତେବେଳେ ଭିଜିଲାନ୍ସ ତଦନ୍ତ ଭାର ଦେଲା ଭିଜିଲାନ୍ସକୁ ଲୋକାୟୁକ୍ତ ଦେଲେ ସେତେବେଳେ ଭିଜିଲାନ୍ସ ରିପୋର୍ଟରେ ପ୍ରାଥମିକ ତଦନ୍ତରୁ 4 କୋଟି ଟଙ୍କାର ପ୍ରମାଣ ଆସିଲା ଏବଂ ସବସିଡି ଟଙ୍କା ଧାନ କଟା ମେସିନ୍ରେ ପ୍ରତି ଚାଷୀଙ୍କୁ 6 ଲକ୍ଷ ଟଙ୍କା ନିଗମାନନ୍ଦ ଆସୋସିଏଟ୍ସ ଯାହାର ମ୍ୟାନେଜିଂ ପାର୍ଟନର ହେଉଛନ୍ତି ସୁଧାଂଶୁ ପରିଡ଼ା ସେ 300 ଧାନ କଟା ମେସିନ୍ ବିକିଛନ୍ତି ପ୍ରତି ଧାନ କଟା ମେସିନ୍ରେ 6 ଲକ୍ଷ ଏମିତି 18 କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଏବଂ ଲୋକାୟୁକ୍ତ ମତ ମାଗିଥିଲେ ଟିପ୍ପଣୀ ମାଗିଥିଲେ ବାଚସ୍ପତିଙ୍କର ଉପବାଚସ୍ପତି କହିଛନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଏବେ ମୁହଁ ଖୋଲୁଛନ୍ତି ସୁଧାଂଶୁ ପରିଡ଼ା ଏବଂ ଯାହା କହୁଛନ୍ତି ତାହା ମିଛ କହୁଛନ୍ତି ବୋଲି ଅଭିଯୋଗ ହେଉଛି ଏବଂ ତଥ୍ୟ ଆଉ ପ୍ରମାଣ ଆଧାରରେ ମୁଁ ଦେଖେଇବି ଯେ ସେ ମିଛ କହୁଛନ୍ତି ଏବଂ ମିଛର ପ୍ରମାଣ କ'ଣ ସରକାରୀ ଦସ୍ତାବିଜ ସହିତ ପୁରା ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖେଇବି ଯେ ସୁଧାଂଶୁ ପରିଡ଼ା କେମିତି ମିଛ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ ଆଜି ସୁଧାଂଶୁ ପରିଡ଼ା କ'ଣ କହିଛନ୍ତି ବିଜେଡ଼ି ବିଧାୟକ ଟିକେ ଶୁଣି ନିଅନ୍ତୁ ଦେଖନ୍ତୁ ମୁଁ ସେ ବ୍ୟବସାୟରେ ମୋ ଯଦିଓ ମୋ ନାଁର ପେପର ଇଏ ରହିଛି ପାର୍ଟନରସିପ୍ ଡିଡ଼ରେ ରହିଛି କିନ୍ତୁ ମୁଁ ସେ ବ୍ୟବସାୟ ବୁଝୁନାହିଁ ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ ଲୋକାୟୁକ୍ତ ଯେହେତୁ ବିଚାରାଧୀନ ଅଛି ସେ ବିଷୟରେ କ'ଣ ହେବ ଆଗାମୀ ଦିନରେ ଆପଣ ଦେଖିବେ ଭିଜିଲାନ୍ସ କ'ଣ ରିପୋର୍ଟ ଦେଇଛି ସେ କଥା ପରବର୍ତ୍ତୀ ସମୟରେ ଜାଣିପାରିବେ ଦେଖନ୍ତୁ ମୁଁ ସେ ବ୍ୟବସାୟରେ ମୋ ଯଦିଓ ମୋ ନାଁର ପେପର ଇଏ ରହିଛି ପାର୍ଟନରସିପ୍ ଡିଡ଼ରେ ରହିଛି କିନ୍ତୁ ମୁଁ ସେ ବ୍ୟବସାୟ ବୁଝୁନାହିଁ ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ ଲୋକାୟୁକ୍ତ ଯେହେତୁ ବିଚାରାଧୀନ ଅଛି ସେ ବିଷୟରେ କ'ଣ ହେବ ଆଗାମୀ ଦିନରେ ଆପଣ ଦେଖିବେ ଓକେ ମୁଁ ସେ ବିଜନେସ୍ ବୁଝୁନି ମୋ ପାର୍ଟନର ବିଜନେସ୍ ବୁଝୁଛନ୍ତି କିନ୍ତୁ ଅର୍ଗ 7ରେ ଏକ୍ସକ୍ଲୁସିଭ ଦସ୍ତାବିଜ ଅଛି ପ୍ରମାଣ କରିବୁ ଯେ ଯାହା ସୁଧାଂଶୁ ପରିଡ଼ା କହୁଛନ୍ତି ମିଛ କହୁଛନ୍ତି ଏବଂ ଯାହା ମିଛ କି ନୁହଁ ସେ ଆପଣ ନିଷ୍ପତ୍ତି ନିଅନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଦେଖେଇବି ଯେଉଁ ଡକୁମେଣ୍ଟ ଆମ ପାଖରେ ଅଛି ସେ ଡକୁମେଣ୍ଟ ଆଧାରରେ ଯାହା କହୁଛି ଡକୁମେଣ୍ଟ ଆଧାରରେ ସରକାରୀ ଦସ୍ତାବିଜ ଆଧାରରେ କହୁଛି ମୁଁ ଆପଣଙ୍କୁ ଡକୁମେଣ୍ଟ ଦେଖାଉଛି ଏବଂ ଏ ଡକୁମେଣ୍ଟ ହେଉଛି ଭିଜିଲାନ୍ସର ଇଏ ଭିଜିଲାନ୍ସର ରିପୋର୍ଟ ଦେଖନ୍ତୁ ଏଠି ଲେଖାଯାଉଛି ମିସ୍ ଆପ୍ରୋପ୍ରିଏସନ୍ ଇରେଗୁଲାରିଟିଜ୍ ଅଫ୍ ସବସିଡି ଆମାଉଣ୍ଟ ସୋଇଂ ସପ୍ଲାଏ ଅଫ୍ କମ୍ବାଇନ୍ ହାରଭେଷ୍ଟ ମେସିନ୍ ଟୁ ଦି ଫାର୍ମର ବାଇ ଡିଲର ସି ସୁଧାଂଶୁ ଶେଖର ପରିଡ଼ା ଇଏ ଭିଜିଲାନ୍ସ ଲେଖିକି ଦେଇଛି ରିପୋର୍ଟରେ ଆଉ ସିଧାସଳଖ ସୁଧାଂଶୁ ପରିଡ଼ାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପର୍ସନାଲ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ଦେଖନ୍ତୁ ଇନ୍ ଦ ଆକାଉଣ୍ଟ ଅଫ୍ ସୁଧାଂଶୁ ଶେଖର ପରିଡ଼ା ଏବଂ କାହା କାହା ଆକାଉଣ୍ଟରୁ ଆସିଛି ଏଇମାନଙ୍କ ଆକାଉଣ୍ଟରୁ ଚାଷୀମାନେ ଏଇମାନଙ୍କ ଆକାଉଣ୍ଟରୁ ଆସିଛି ପ୍ରଦୀପ ମହାଲିକ ନିରଞ୍ଜନ ସିଂ ରାଜେନ୍ଦ୍ର ପୁହାଣ ନରଣ ମାଝୀ ବୁଧୁରାମ ଟୁଡ଼ୁ ସମୟ ମୁର୍ମୁ ଗାଧର ମଲ୍ଲିକ ଏବଂ ଏମାନଙ୍କ ଆକାଉଣ୍ଟରୁ କେତେ କେତେ ଟଙ୍କା ଆସିଛି ଇଏ ହେଉଛି ତାର ପ୍ରମାଣ ଏବେ ସୁଧାଂଶୁ ପରିଡ଼ା ଆପଣ କୁହନ୍ତୁ ଆପଣ ସତ କହୁଛନ୍ତି ନା ଭିଜିଲାନ୍ସର ଏ ଦସ୍ତାବିଜ ସତ କହୁଛି କିଏ ଡାହା ମିଛ ଆପଣ ଯଦି ନେଇନାହାନ୍ତି ଆପଣ ଯଦି ବିଜନେସ୍ କରୁନାହାନ୍ତି ତାହେଲେ ଏ ଟଙ୍କା ଆପଣଙ୍କ ଆକାଉଣ୍ଟକୁ କେମିତି ଗଲା ଏବଂ ଏ ଯେଉଁ ଟଙ୍କା ଦେଖନ୍ତୁ 4 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 40 ହଜାର, 6 ଲକ୍ଷ, 6ରୁ 6 ଲକ୍ଷ ଏହାଙ୍କ ଆକାଉଣ୍ଟକୁ ପଳେଇଲା ପୁରା ସବସିଡି ଏମାଉଣ୍ଟ ଏମାନଙ୍କ ଆକାଉଣ୍ଟକୁ ପଳେଇଛି 4 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 40, 6 ଲକ୍ଷ ଏବଂ ସବୁଠୁ ଆଶ୍ଚର୍ଯ୍ୟ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷି ମନ୍ତ୍ରୀ ଏ ସମ୍ପର୍କରେ ଜାଣିପାରିଲେନି ବିଜୁ ଜନତା ଦଳ ଯିଏ କୁହେ ପିସି ମଷ୍ଟ ଅଫ୍ ତା ବିଧାୟକ କାଣ୍ଡ କଲେ କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି ଇଏ ଗୋଟେ ପ୍ରମାଣ ଆଉ ଗୋଟେ ପ୍ରମାଣ ଦେଖେଇବି ଆପଣଙ୍କୁ ଫଟୋ ସହିତ ଆପଣଙ୍କୁ ଦେଖେଇବି ଇଏ ଦେଖନ୍ତୁ ଏ ଫଟୋ ଇଏ କେବେର 2020-21ର 2019ରୁ ଏ ବିଧାୟକ ହେଲେଣି ଏବଂ ଦେଖନ୍ତୁ ଏ ଫଟୋ ହେଉଛି ସୁଧାଂଶୁ ପରିଡ଼ାଙ୍କର ଚାଷୀଙ୍କ ସହିତ ଏଇଠି ଦେଖନ୍ତୁ ଡିଟେଲ ନେମ୍ ଅଫ୍ ଦି ବେନିଫିସିଆରୀ ଜିତେନ୍ଦ୍ର ସେଠୀ ମୟୂରଭଞ୍ଜ ଜୀବିନଗର ଦେଖନ୍ତୁ ଏସବୁ କୁବୋଟା ଏଗ୍ରି ମେସିନାରୀ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଏବେ କୁହନ୍ତୁ ସୁଧାଂଶୁ ପରିଡ଼ା ଇଏ ଫଟୋ ଆପଣଙ୍କର କି ନୁହଁ ନା ଇଏ ଫଟୋ ଆପଣଙ୍କ ପାର୍ଟନରର ନା ଇଏ ଆପଣ ଇଏ ଜଳ ଜଳ ହେଇକି ଦିଶୁଛନ୍ତି ଇଏ ସୁଧାଂଶୁ ପରିଡ଼ା ଚାଷୀକୁ ବିକିଛନ୍ତି ତାହେଲେ ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ଇଏ ବୁଝୁଛନ୍ତି ନା ତାଙ୍କ ପାର୍ଟନର ବୁଝୁଛନ୍ତି ଇଏ ରାଜ୍ୟବାସୀଙ୍କ ଆଗରେ ପୁରା ଓପନ୍ ହେଇଗଲା ଏବଂ ଇଏ ଏଇଥିପାଇଁ ଆମେ କହୁଛୁ ଏ ଡାହା ମିଛ ଇଏ ପ୍ରମାଣ ସହିତ ତଥ୍ୟ ଆଧାର ଏ ଫଟୋ ତାଙ୍କର ନୁହଁ ତାହେଲେ ଖଣ୍ଡନ କରନ୍ତୁ ସୁଧାଂଶୁ ପରିଡ଼ା ଆପଣଙ୍କୁ ଆହ୍ୱାନ ଦିଆଯାଉଛି ଆପଣ ଆସନ୍ତୁ ଡିବେଟ୍କୁ ବିତର୍କକୁ ଏବଂ ଏ ଯେଉଁ ଫଟୋ ଇଏ ଆପଣଙ୍କର କି ନୁହଁ କୁହନ୍ତୁ ଏବଂ ଏ ଯେଉଁ ଆସୁଛି ଆକାଉଣ୍ଟରେ ଟଙ୍କା ଆସିଛି ଇଏ ଆପଣଙ୍କ ଆକାଉଣ୍ଟ କି ନୁହଁ
ये जो लेखाई सुधांशु शेखर परिडा ये लेखाई जे आपण ठकी आपण चंचकता करी चासिंग को ठकी छंती ये विजिलेंस रो रिपोर्ट ताहले विजिलेंस आपण को नारे मिछो रिपोर्ट देछि कि एवं जदी विजिलेंस मिछो रिपोर्ट देछि ताले आपण कुहंतु जे विजिलेंस मिछो कहउछि ये दीटा प्रमाण नहो आहुरी मु आपण को प्रमाण आनिबी तांको ऑडियो सामना को आनिबी जोथिरे से धमकौछंती चासिंग को किंतु प्रकृत कथा होछि ये मिछो कहउछन।